ଗୋଟିଏ ଦିନର କଥା। ଗୋଟିଏ ଗ୍ରାମରେ ଜଣେ ଜମିଦାର ପରିବାର ରହୁଥାନ୍ତି। ଜମିଦାର ରଘୁ, ତା ସ୍ତ୍ରୀ ରେଖା ଏବଂ ଝିଅ ଆରତୀ ସହ ରହୁଥାଏ। ସେମାନଙ୍କର ପରିବାର ବହୁତ ହସ ଖୁସିରେ ଚାଲୁଥାଏ। କିନ୍ତୁ କିଛି ଦିନ ଗଲା ପରେ ରଘୁର ସ୍ତ୍ରୀର ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା। ହେଇ ଶୁଣୁଛ, ମୋ ଦେହ ବହୁତ ଖରାପ ଅଛି। ମୁଁ ଲାଗୁନି ଆଉ ବଞ୍ଚିବି। ତମକୁ ଆମ ଝିଅ ଲାଗିଲା। ଏତିକି କହି ରେଖା ଆଖି ବନ୍ଦ କରିଦେଲା। ରଘୁ ଏବଂ ଆରତୀ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। କାହିଁକି ବା ନ କାନ୍ଦନ୍ତେ? ଆରତୀ ତା ମାଆକୁ ହରେଇ ଦେଲା, ଆଉ ରଘୁ ତା ସ୍ତ୍ରୀକୁ ହରେଇ ଦେଇଛି। ସେମାନେ ବହୁତ ଜୋରରେ କାନ୍ଦି ମନ ଦୁଃଖ କରି ରହୁଥାନ୍ତି। ରଘୁ ସଦାବେଳେ ମନ ଦୁଃଖ କରି ରହିବାର ଦେଖି ତାର ଜଣେ ସମ୍ପର୍କୀୟ ମାଉସୀ କହିଲା, ଆରେ ବାପା ରଘୁ, ସବୁଦିନେ ମନ ଦୁଃଖ କରି ବସେନା। ଯାହା ହେବାର ଥିଲା ଭାଗ୍ୟର ଖେଳ। ଆମ ଗାଁ ପାଖରେ ଗୋଟିଏ ଝିଅଟିଏ ଅଛି, କିନ୍ତୁ ସେ ବିଧବା। ବର୍ଷକ ତଳେ ତା ସ୍ୱାମୀ ମରିଯାଇଛି। ତାର ମଧ୍ୟ ଗୋଟିଏ ତୋ ଝିଅ ଭଳି ଝିଅଟିଏ ଅଛି। ତୋ ଝିଅ ପାଇଁ ମାଆଟିଏ ଆଣିବୁ ଯଦି ତାକୁ ବାହା ହେଇଯା। ସେ ତମ ଦୁଇ ଜଣଙ୍କର ଧ୍ୟାନ ରଖିବ। ଆରେ ନା ମାଉସୀ, ମୁଁ ଯଦି ବାହା ହୋଇଯିବି, ମୋ ଝିଅକୁ ଯଦି ସେ ଭଲରେ ନ ଦେଖିବ, ମୋ ଝିଅ କାନ୍ଦିବ। ମୋ ଝିଅ କାନ୍ଦିଲେ ମୋ ସ୍ତ୍ରୀର ଆତ୍ମା ମଧ୍ୟ କାନ୍ଦିବ। ତମେ ହିଁ କୁହ, ମୁଁ କ'ଣ କରିବି? ଆରେ ନା ରେ ବାପା, ମୁଁ ତୋ ଝିଅ ପାଇଁ ହିଁ କହୁଛି। ତୁ ଯାଇ ଥରେ ଦେଖି ଆସେ। ତତେ ଯଦି ପସନ୍ଦ ଆସିବ, ତାର ବ୍ୟବହାର ଯଦି ଭଲ ଲାଗିବ, ତାହେଲେ ବାହା ହୋ। ରଘୁ ସବୁ କଥାକୁ ବିଚାର କରି ମାଉସୀର କଥାକୁ ଧ୍ୟାନ ଦେଇ ମିନତି ବୋଲି ସ୍ତ୍ରୀ ଲୋକଟିକୁ ବାହା ହୋଇଯାଏ। ଏମିତି କିଛି ବର୍ଷ ବିତିଯାଏ। ରଘୁର ଝିଅ ଆରତୀ ଆଉ ମିନତିର ଝିଅ ରେଶ୍ମା ଦୁଇ ଜଣ ଯାକ ବଡ଼ ହୋଇଯାଆନ୍ତି। ଦୁଇ ଜଣ ଯାକର ସ୍ୱଭାବ ବହୁତ ଅଲଗା। ଆରତୀ ଶାନ୍ତ ସ୍ୱଭାବ ଆଉ ସରଳ ଅଟେ, ସବୁ କାମରେ ନିପୁଣ। କିନ୍ତୁ ରେଶ୍ମା ତାର ପୁରା ବିପରୀତ। ସେ ବହୁତ ରାଗି, ଅହଙ୍କାରୀ, କିଛି ବି କାମ କରେନା। ଏକ ନମ୍ବର ଅଳସୁଆଣୀ ଗୋଟିଏ। ହେଇ ମିନତି, ଶୁଣୁଛ? ଆମ ଝିଅ ଆରତୀ ପାଇଁ ଗୋଟେ ଜମିଦାରଙ୍କର ପୁଅ ଡକ୍ଟର ହୋଇଛି। ତା ପାଇଁ ପ୍ରସ୍ତାବ ଆସିଛି। ଝିଅର ବାହାଘର ବୟସ ହୋଇଗଲାଣି। ସେଥିଲାଗି ମୁଁ ରାଜି ହୋଇଗଲି। ଏମିତି ରଘୁର ମୁହଁରୁ ଶୁଣି ଉପରୁ ଦେଖେଇ ହେବା ପାଇଁ ହସିକି ହଁ କରିଦିଏ, କିନ୍ତୁ ଭିତରେ ବହୁତ ରାଗରେ ଜଳୁଥାଏ। କେମିତି ସେ ରେଶ୍ମା ପାଇଁ ଭଲ ପ୍ରସ୍ତାବ ନ ଆଣି ପ୍ରଥମେ ଆରତୀ ପାଇଁ ନେଇକି ଆସିଗଲେ, ଏଇ କଥା ଭାବି ସେ ପୁରା ରାଗରେ ପୁରା ଜଳୁଥାଏ। ଆରେ ହଁ ହଁ, ତମେ ବିଲକୁଲ ଠିକ୍ କଲ, ରାଜି ହୋଇଗଲ। ଆରତୀର ବାହାଘର ବୟସ ହୋଇଗଲାଣି, କିନ୍ତୁ ରେଶ୍ମା ପାଇଁ ମଧ୍ୟ କେଉଁଠି ଦେଖ, ତାର ମଧ୍ୟ ତ ବାହାଘର ବୟସ ହୋଇଗଲାଣି ନା। ତାକୁ ମଧ୍ୟ ଆମେ ଘରେ କେତେ ଦିନ ରଖିବା? ଆରେ ତମେ ବିଲକୁଲ ଚିନ୍ତା କର ନା। ମୁଁ ରେଶ୍ମା ପାଇଁ ମଧ୍ୟ ଭଲ ବନ୍ଧୁ ଖୋଜିବା ପାଇଁ କହିଦେଇଛି ମଧ୍ୟସ୍ଥିମାନଙ୍କୁ। ମିନତି ଶୁଣ, ମୋର ବହୁତ ଜରୁରୀ କାମ ଅଛି, ଯେଉଁଥିପାଇଁ ମୋତେ ସହରକୁ ଯିବାକୁ ପଡ଼ିବ। କିନ୍ତୁ ମୋ ଅନୁପସ୍ଥିତିରେ ବିଜୟ ଆରତୀକୁ ଦେଖିବା ପାଇଁ ଆସୁଛି। ତମେ ଯଦି ତାକୁ ଭଲ ଭାବେ ଦେଖେଇ ଦିଅ ଆଉ ଝିଅ ସହ ପରିଚୟ କରେଇଦେବ, ତାହେଲେ ବହୁତ ଭଲ ହେବ। ଆରେ ହଁ ହଁ, ଆରତୀ କ'ଣ ମୋ ଝିଅ ନୁହେଁ କି? ଆରତୀ ତ ବି ମୋ ଝିଅ। ମୁଁ କାହିଁକି ନ ଦେଖିବି? ତମେ ବିଲକୁଲ ବି ଚିନ୍ତା କର ନାହିଁ, ଆଉ ଏସବୁ ମୋ ଉପରେ ଛାଡ଼ିଦିଅ। ହଉ, ତାହେଲେ ଠିକ୍ ଅଛି। ଏମିତି କହି ରଘୁ ସହରକୁ ଯିବା ପାଇଁ ବାହାରିଗଲା। ରଘୁ ଘରେ ରହିଲା ପର୍ଯ୍ୟନ୍ତ ଆରତୀ ସହ ଭଲ ବ୍ୟବହାର କରେ। ଯେବେ ଯେବେ ରଘୁ ବାହାରକୁ ଯାଏ, ଆରତୀ ସହ ବହୁତ ଅତ୍ୟାଚାର କରେ। ଆଲୋ ମା ଆରତୀ, ଶୁଣେ, ତୋ ବାପା ତୋ ପାଇଁ ଗୋଟିଏ ପ୍ରସ୍ତାବ ଠିକ୍ କରିଛନ୍ତି। ସେ ସହରର ପୁଅଟିଏ। ତୁ ତା ସାମ୍ନାକୁ ଏମିତି ଶାଢ଼ୀ ପିନ୍ଧିକି ଯିବୁ ତ ସେ ତୋତେ ପସନ୍ଦ କରିବନି। ମୁଁ ଆମ ଗାଁର ଶିବ ମନ୍ଦିର ପାଖରେ ତୋ ପାଇଁ ଗୋଟିଏ ବହୁତ ସୁନ୍ଦର ମଡ଼ର୍ଣ୍ଣ ଡ୍ରେସ୍ଟି ରଖିଛି। ତାକୁ ପିନ୍ଧିକି ଆସିବୁ ତ ସେ ତୋତେ ଜଲ୍ଦି ପସନ୍ଦ କରିନେବ। ମାଆର ଏମିତି ରୂପ ବଦଳିବା ଦେଖି ଆରତୀ ତ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଏ, କିନ୍ତୁ ମାଆ ତ ମାଆ ହିଁ, ସେଥିପାଇଁ ମାଆର କଥା
ସେ କାହିଁକି ବା ଜାଣିବ ତା ସାବତ ମା ତା ପ୍ରତି କୁଟ କପଟ କରୁଛି ବୋଲି। ସେ ସାଙ୍ଗେ ସାଙ୍ଗେ ମନ୍ଦିରକୁ ବାହାରିଯାଏ। ଆରତୀ ମନ୍ଦିରକୁ ଯାଉ ଯାଉ ରେଶ୍ମାର ରୁମ୍କୁ ମିନତୀ ଆସିଯାଏ ଆଉ କୁହେ, ମା ରେଶ୍ମା, ତୁ ଗୋଟିଏ ସୁନ୍ଦର ଶାଢ଼ୀ ପିନ୍ଧି ପକା, ଆଉ ଅଳ୍ପ ମେକଅପ୍ କରିବୁ, ଯେମିତି ପୁରା ନ୍ୟାଚୁରାଲ ଦେଖାଯିବ। କିନ୍ତୁ ମା, ମୋତେ ଶାଢ଼ୀ ବିଲକୁଲ ବି ପସନ୍ଦ ନାହିଁ। ତମେ ଜାଣିଛ ମୁଁ ବିଲକୁଲ ବି ପିନ୍ଧିବିନି, ଆଉ ମେକଅପ୍ ନହେଲେ ମୋତେ ଭଲ ଲାଗେ ନା। ଆରେ ମୂର୍ଖ, ମୁଁ ଯେତିକି କହୁଛି ସେତିକି ଶୁଣେ। କିନ୍ତୁ କାହିଁକି ମା, ମୁଁ କାହିଁକି ତମ କଥା ଶୁଣିବି? ମୋ ସହ ବେଶୀ ଯୁକ୍ତିତର୍କ କରେନା। ମୁଁ ତୋର ଭଲ ପାଇଁ ହିଁ କରୁଛି। ଗୋଟେ ଡକ୍ଟର ଆରତୀକି ଦେଖିବା ପାଇଁ ଆସୁଛନ୍ତି। ସେ ତତେ ଦେଖି ଯେମିତି ପସନ୍ଦ କରିବାର ଅଛି। ଆଚ୍ଛା, ତାହେଲେ ଏମିତି କଥା। ମୋତେ ଆଗରୁ କହିଲନି। ହଉ, ମୁଁ ଏବେ ହିଁ ରେଡ଼ି ହେଇକି ଆସୁଛି। ଆଉ ଏଇପଟେ ସରଳ ଆରତୀ ମନ୍ଦିର ଯିବା ପାଇଁ ବାହାରିଥାଏ। ମନ୍ଦିର ଯିବା ବେଳେ ରାସ୍ତାରେ ଦେଖେ ତାକୁ ଗୋଟିଏ କାରରେ ଗୋଟିଏ ଯୁବକ ଦେଖା ହୋଇଯାଏ। ସେଇ ଯୁବକଟି କାରରୁ ଓହ୍ଲେଇ ଆସି ପଚାରେ, ଜମିଦାର ରଘୁବାବୁଙ୍କର ଘର କୋଉଠି? ଆରତୀ ବହୁତ ଧୀର ସ୍ୱରରେ କୁହେ, ଆପଣ ରଘୁବାବୁଙ୍କ ଘରକୁ କାହିଁକି ଯିବାକୁ ଚାହୁଁଛନ୍ତି? ଆଜ୍ଞା, ମୋର ରଘୁବାବୁଙ୍କର ଝିଅ ଆରତୀ ସହ ବାହାଘର ପ୍ରସ୍ତାବ ଠିକ୍ ହୋଇଛି। ସେଥିଲାଗି ମୁଁ ସେଠାକୁ ଯାଉଛି ଦେଖିବା ପାଇଁ। ଆପଣ ଯଦି କହିଦିଅନ୍ତେ ଭଲ ହୁଅନ୍ତା। ମୁଁ ଏଠାକୁ ନୂଆ ଆସିଛି, ସେଥିପାଇଁ ଜାଣିନି ରାସ୍ତା ଆଉ ଘର କୋଉଠି। ଆରେ ଆରେ, ଆପଣ ତ ମୋତେ ଏଠି ହିଁ ଦେଖିଦେଲେ। ରଘୁ ହେଉଛନ୍ତି ମୋର ବାପା, ଆଉ ମୋ ମା' କହିଥିଲେ ଆପଣ ମୋତେ ଏଇ ଶାଢ଼ୀରେ ପସନ୍ଦ କରିବେନି। ସେଥିଲାଗି ମୁଁ ମନ୍ଦିର ଯାଉଛି। ସେଠି ମୋ ମା' ମୋ ପାଇଁ ୱେଷ୍ଟର୍ଣ୍ଣ ଡ୍ରେସ୍ ରଖିଛନ୍ତି। ମୁଁ ସେଇଟା ପିନ୍ଧିକି ଆସିଲେ ଆପଣଙ୍କ ପାଖକୁ ଆସିଯିବି। ମୋ ମା' କହିଥିଲେ ଏଇ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ଆପଣ ମୋତେ ପସନ୍ଦ କରିବେ ବୋଲି। ଏଇ ରାସ୍ତା ଦେଇ ଆପଣ ଆଗକୁ ଗଲେ ଆମ ଘର ପାଇଯିବେ। ଏଇ ରାସ୍ତାରେ ହିଁ ଯାଆନ୍ତୁ ଆପଣ। ଆରତୀର ସରଳତା ଦେଖି ବିଜୟ ମନେ ମନେ ପସନ୍ଦ କରିନିଏ ଆଉ ନିର୍ଣ୍ଣୟ କରେ ବାହା ହେବି ତ ଏଇ ଝିଅକୁ ହିଁ। ବିଜୟ ରଘୁ ଘରକୁ ପହଞ୍ଚେ ଆଉ ସେଠି ସ୍ୱାଗତ କରିବା ପାଇଁ ଆରତୀର ସାବତ ମା ମିନତୀ ଠିଆ ହୋଇଥାଏ ଆଉ ବିଜୟକୁ ନିମନ୍ତ୍ରଣ କରି ଘରକୁ ନେଇ ଆସେ। ବିଜୟ, ମୁଁ ହେଉଛି ଆରତୀର ମା' ମିନତୀ, ଆଉ ଇଏ ହେଉଛି ରେଶ୍ମା। ଆକୁ ସେ ୱେଷ୍ଟର୍ଣ୍ଣ ଡ୍ରେସ୍ ବିଲକୁଲ ବି ପସନ୍ଦ ନୁହଁ। ଆକୁ ସବୁ ରୋଷେଇ ଜଣା। ତମେ ଯାହା କହିବ ସେ ତମକୁ ରୋଷେଇ କରିକି ଦେଖେଇ ଦେବ ଆଉ କରିକି ଦେବ। ତମେ ଥରେ କୁହ, କ'ଣ ଖାଇବାକୁ ଚାହୁଁଛ? ଆରେ ନା ନା ମାଉସୀ, ମୋତେ ସେସବୁ କିଛି ଦରକାର ନାହିଁ। ଆରତୀ କାହିଁ? ମୁଁ ତ କାହିଁ ଦେଖୁନି ତାଙ୍କୁ। ସେ କୋଉଠି ଅଛନ୍ତି କି? ଆରେ ବାପ, କୁହନା ଆରତୀର କଥା ତ ପଚାରନା। ସେ ଜମାରୁ ବି ଘରେ ରୁହେନା। ଖାଲି ଉଗ୍ରଚଣ୍ଡୀଟେ। ମୋ କଥା ଜମାରୁ ବି ଶୁଣେନା। କାହିଁକି ନା ମୁଁ ତାର ନିଜ ମା ନୁହେଁ, ସାବତ ମା। ସେଥିଲାଗି କୁହେ ତମେ ମୋର ମା ନୁହଁ। ସେଥିଲାଗି ମୁଁ ତମ କଥା ବିଲକୁଲ ବି ଶୁଣିବିନି। ଆଉ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲେ, ସାଙ୍ଗସାଥିରେ ଖେଳେ। ଏତେ ବଡ଼ ଝିଅଟି ହେଲାଣି, କିନ୍ତୁ ଜମାରୁ ବି କାହା କଥାକୁ ଖାତିର କରେନା। ଆଉ ମୋ ଝିଅ ରେଶ୍ମାକୁ ଦେଖ, ସର୍ବଗୁଣ ସମ୍ପୂର୍ଣ୍ଣା। କିନ୍ତୁ ମିନତୀ ବାସ୍ତବରେ ସବୁ ଓଲଟା କହୁଥାଏ ଆଉ ବିଜୟ ସବୁ କିଛି ଜାଣିଥାଏ। କାହିଁକି ନା ସେ ଆଗରୁ ଆରତୀକୁ ରାସ୍ତାରେ ଦେଖିଦେଇ ଆସିଯାଇଥାଏ। କିଛି ସମୟ ପରେ ଆରତୀ ଆସେ। ସେ ଗୋଟିଏ ଛୋଟିଆ ଡ୍ରେସ୍ଟି ପିନ୍ଧିଥାଏ, ହିଲ୍ ପିନ୍ଧିଥାଏ, ଠିକ୍ ସେ ଚାଲିପାରୁନଥାଏ। ଏପଟେ ସେପଟେ ହୋଇ ଧୀରେ ଧୀରେ ହୋଇ ଆସେ ରୁମ୍ ଭିତରକୁ। ଆରେ ଆରେ, ଇଏ କ'ଣ ପିନ୍ଧିଛୁ? ଏତେ ଛୋଟ ଡ୍ରେସ୍ କ'ଣ ପିନ୍ଧିଛୁ? ତତେ କିଏ କହିଲା ଏସବୁ? ଜମାରୁ ବି ଶୋଭା ପାଉନି। ଏତେ ବଡ଼ ଝିଅ ହେଲୁଣି, ଏସବୁ ଛୋଟ ଡ୍ରେସ୍ ପିନ୍ଧିବା କ'ଣ ଶୋଭା ପାଉଛି? ତତେ ଦେଖିବା ପାଇଁ ବିଜୟ ବାବୁ ଆସିଥିଲେ। ସେ କ'ଣ ଭାବିବେ ତୋ ବିଷୟରେ? ମୋ ବାପାଙ୍କୁ କ'ଣ କହିବି? ତତେ ଜମାରୁ ବି ଲାଜ ସରମ ନାହିଁ। ଛି, କି ପ୍ରକାର ଝିଅ ତୁ? ତୋ ଭଉଣୀଠୁ କିଛି ଶିଖେ। ଦେଖ ସେ କେମିତି ପିନ୍ଧୁଛି, ତାକୁ ଘରର ସବୁ କାମ ଆସୁଛି, ତାଠୁ କିଛି ଶିଖ। ଏଇ କଥା ମାଆର ମୁହଁରୁ ଶୁଣି କିଛି ବି ଆଉ ପ୍ରତି ଉତ୍ତରରେ କୁହେ ନାହିଁ। ଆଉ ସେ ବହୁତ ଜୋରରେ କାନ୍ଦି କାନ୍ଦି ରୁମ୍ ଭିତରକୁ ଚାଲିଯାଏ। ହଉ ମାଉସୀ, ଠିକ୍ ଅଛି। ଏତିକି କହି ବିଜୟ ମଧ୍ୟ ସେଠାରୁ ଚାଲିଯାଏ।
ଘରକୁ ଗଲା ପରେ ବିଜୟ ରଘୁକୁ ଫୋନ୍ କରି ସବୁ କଥା କୁହେ। କେମିତି ମିନତି ତା ସହ ବ୍ୟବହାର କରିଛି, ଆଉ ଶାଢ଼ୀ ବଦଳରେ ସେ ଗୋଟେ ଛୋଟିଆ ଡ୍ରେସ୍ଟି ପିନ୍ଧି ତା ସମ୍ମୁଖରେ ଆସି ଠିଆ ହେବାକୁ କହିଥିଲା। ଏସବୁ କଥା ଗୋଟି ଗୋଟି କରି ରଘୁଙ୍କୁ କୁହେ। ରଘୁ ଏଇସବୁ ବିଜୟଠୁ ଶୁଣି ବହୁତ ମନ ଦୁଃଖ କରନ୍ତି। କେମିତି ଜଣେ ସାବତ ମା ଉପରେ ବିଶ୍ୱାସ କରି ସବୁକିଛି ତାଙ୍କ ଉପରେ ଛାଡ଼ିଦେଲେ। ମିନତି, ମିନତି, ତମେ କେଉଁଠି ଅଛ? ଜଲ୍ଦି ଆସିଲ। ମିନତି ଆସିଯାଏ। ଆସୁ ଆସୁ ରଘୁ ବହୁତ ଜୋରରେ ରାଗିକି ଥାଆନ୍ତି, ଆଉ କୁହେ, କ'ଣ କଲ ତମେ ଏସବୁ? ତମେ ଆଜି ସାବ୍ୟସ୍ତ କରିଦେଲ ସାବତ ମା ଜଣେ ସାବତ ମା ହିଁ, ନିଜ ମା କେବେ ବି ହୋଇପାରିବନି। ଆରତୀର ମା ମଲା ପରେ ମୁଁ ଆରତୀର ଧ୍ୟାନ ରଖିବ କହିକି ତମକୁ ନେଇକି ଆସିଥିଲି, କିନ୍ତୁ ତମେ ବିଲକୁଲ ବି ଠିକ୍ କଲନି। ଏସବୁ କାହିଁକି କଲ? ବିଜୟ ସମ୍ମୁଖରେ କାହିଁକି ତାକୁ ଏମିତି ଛୋଟ ଡ୍ରେସ୍ ପିନ୍ଧି ଆସିବାକୁ କହିଲ? ତମକୁ ଟିକେ ବି ଲଜ୍ଜା ଲାଗିଲାନି? ଆରେ ଆରେ ଆରେ, ଇଏ କ'ଣ କହିଯାଉଛ? ମୁଁ ଏସବୁ କିଛି ବି କରିନି। ସେ ଖୁସି ହେଇ ଛୋଟ ଡ୍ରେସ୍ ପିନ୍ଧିଛି। ଏସବୁ କିଏ ତମକୁ ଆରତୀ କହିଛି ନା ଫୋନ୍ କରିକି? ଆରେ ଚୁପ୍ କର। ତମର ଚପଳାମି ଲୁଚେଇବା ପାଇଁ ମୋର ସରଳ ଝିଅ ଉପରେ ସବୁ ଦୋଷ ଲଦୁଛ। ସେ କିଛି ବି କହିନି। ମୋତେ ବିଜୟ ଫୋନ୍ କରି ସବୁ କିଛି କହିଛି। ତାକୁ ରାସ୍ତାରେ ଆରତୀ ଆଗରୁ ମିଶି ଯାଇଥିଲା, ଆଉ ସେ କ'ଣ କ'ଣ ଘଟିଛି ମୋତେ ସବୁ ଗୋଟି ଗୋଟି କରି କହିଛି। ତମେ କେମିତି ଆଉ କ'ଣ ସବୁ ତମର ରୂପ ମୋର ଆଜି ସମ୍ମୁଖରେ ଆସିଗଲା। ତମେ ଏବେ ହିଁ ମୋ ସମ୍ମୁଖରୁ ଘରୁ ବାହାରି ଯାଅ, ଆଉ କେବେ ବି ତମ ମୁହଁ ଦେଖାଓନି ମୋତେ। ସେତେବେଳେ ହିଁ ଆରତୀ ଆସିଯାଏ, ଆଉ କାନ୍ଦି କାନ୍ଦି କୁହେ, ନା ବାପା ନା, ସେ ଯାହା ହେଲେ ବି ମୋ ମା, ଆଉ ମୋତେ ବହୁତ ଭଲ ପାଆନ୍ତି। ସେମିତି ସେ ମୋତେ କିଛି ବି କହିନଥିଲେ। ମୋର ହିଁ ଭୁଲ ସବୁ କିଛି। ଦେଖ, ଯୋଉ ଝିଅ ଉପରେ ଅତ୍ୟାଚାର କରୁଥିଲ ସେଇ ଝିଅ ହିଁ ଆଜି ତମକୁ ବଞ୍ଚଉଛି। ମିନତି ଗଦଗଦ ହୋଇ ଉଠେ, ଆଉ ସାଙ୍ଗେ ସାଙ୍ଗେ ଆରତୀକୁ କୋଳକୁ ନେଇଯାଏ। ମା ରେ, ମୁଁ ତୋ ପ୍ରତି ବହୁତ ଅତ୍ୟାଚାର କରିଛି। ତୁ ମୋର ସୁନା ଝିଅଟା। ଏମିତି କହି ବହୁତ ହସ ଖୁସିରେ ରୁହନ୍ତି। ଆଉ କିଛି ଦିନ ଗଲା ପରେ ବିଜୟ ସହ ଆରତୀର ବାହାଘର ହୋଇଯାଏ, ଆଉ ରେଶ୍ମାର ମଧ୍ୟ ବାହାଘର ହୋଇଯାଏ ବିଜୟର ଓକିଲ ସାଙ୍ଗ ରାହୁଲ ସହ। ଆଉ ସମସ୍ତେ ତାପରେ ହସ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ଆମର ଏଇ କାହାଣୀ ସାବତ ମାର ଅତ୍ୟାଚାର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ ମିଶିବା ପୁଣି ଗୋଟିଏ ନୂଆ କାହାଣୀ ସହିତ।